ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆସମା ମାନେ କେମିତି ଅଛନ୍ତି? ଆଶା କରି ଭଲ ଥିବେ। ମୁଁ ତ ଭଲ ଅଛି। ତ ମୁଁ ଆଜି ଦେଖାଇବି ଆମ ମୂଷାପୁରା ଟାଉନସିପ୍ର ବୁଦ୍ଧ ପାର୍କ। ଓକେ ସାଙ୍ଗମାନେ, ବୁଦ୍ଧ ପାର୍କ ମୁଁ ଆପଣଙ୍କୁ ଦେଖାଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ମୁଁ ଯାଉଛି ବୁଦ୍ଧ ପାର୍କରେ, ଆପଣମାନଙ୍କୁ ମୁଁ ଦେଖାଇବି ହେଲା। ତ ଏ ଟାଉନସିପ୍ ଭିତରେ ଭିଡ଼ିଓ କରିବାଟା ମନା ସାଙ୍ଗ ହେଲା। ଟାଉନସିପ୍ ଭିତରେ ଭିଡ଼ିଓ କରିବାଟା ମନା, ଭିଡ଼ିଓ ରେକର୍ଡ଼ିଂ କରିବାଟା ଫଟୋ ଉଠାଇବାରେ ମନା। କିନ୍ତୁ ମୁଁ ଆପଣଙ୍କ ପାଇଁ ବୋଲିକରି ଆପଣଙ୍କୁ ଦେଖାଇବା ପାଇଁ ବୋଲି ମୁଁ ତ ଦେଖୁଛି, ଆପଣ ଦେଖୁନାହାନ୍ତି ନା ଚିନ୍ତା। ସେତିକି ସମୟ ବୋଲିକି ମୁଁ ଭିଡ଼ିଓ ବନାଉଛି ହେଲା, ଆପଣମାନଙ୍କ ପାଇଁ ବୋଲିକି ହିଁ ଭିଡ଼ିଓ ମୁଁ ବନାଉଛି। ଓ ସାଙ୍ଗମାନେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଯାଏ ମୋତେ ଭଲ ଲାଗୁ, ନହେଲେ ଭଲ ଲାଗୁନି। ଏତେ ପରିଶ୍ରମ କରି ଲୁଚି ଛୁପି କରି ଭିଡ଼ିଓ ବନାଉଛି ନା ହେଲା କି? ତ ମୁଁ ଯାଉଛି ଏବେ କ୍ଷମା କରିକି ଆପଣଙ୍କୁ ଦେଖାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେଖନ୍ତୁ ସାଙ୍ଗ, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଯାଉଛି, ଚାଲି ଚାଲି ଯାଉଛି। ଆଉ ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ବନାଉଛି ଯେ ଏତେ ବହୁତ ଦିନ ହେଲାଣି ଲଙ୍ଗ ଭିଡ଼ିଓ ବନାଇନି। ତା'ପରେ ଆଜି ଲଙ୍ଗ ଭିଡ଼ିଓ ବନାଇଦେବା ବୋଲି ଭାବିଲି। ଲଙ୍ଗ ଭିଡ଼ିଓ ବନାଇଥାନ୍ତି, ମୋତେ ସମୟ ବି ହେଉନାହିଁ। ଆଉ ଆପଣମାନେ ବି ଏତେ ଦେଖୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଯିଏ ରିପ୍ଲାଏ ଦେଉନାହାନ୍ତି, ତ ଟିକେ ମନ ଦୁଃଖ ଲାଗିଯାଉଛି ଆର। ଆପଣମାନେ ଦେଖିଲେ ହିଁ ମୋତେ ମୋଟିଭେସନ୍ ଆସିଥାନ୍ତା। ଆପଣ ତ ଭିଡ଼ିଓକୁ ବି ଏତେ ଦେଖୁନାହାନ୍ତି, ସପୋର୍ଟ ବି କରୁନାହାନ୍ତି, ଏତେ ତ ଭଲ ଲାଗୁନି ଦେଖିବା ପାଇଁ। ମାନେ ଦେଖିବା ପାଇଁ ଭିଡ଼ିଓ ବନାଇବା ଯାଉଛି, ସାଙ୍ଗଟା ହେଉଛି ଟି ଟାଇପ୍ ଲୋକ। ଓକେ, ତମେ ଚାଲି ଚାଲି ଯାଉଥିବି, ଆବାଜ କମ୍ କରି କଥା ହେଉଛି, କାହିଁକି ନା ଏଠି ଭିଡ଼ିଓ ଫଟୋ ଉଠାଇବାଟା ମନା ନା, ସେଥିଯୋଗୁଁ ଯିଏ ମାନେ ମୋବାଇଲ ଏମିତି ଫ୍ରି ଫାୟାର ଖେଳିଲା ଭଳିଆ ମୋବାଇଲ ଧରିକି ଆଉ ଯାଉଛି ହେଲା। ଯାଉଛି ସାଙ୍ଗ, ବର୍ତ୍ତମାନ ଏଣ୍ଟ୍ରି କରୁଛି ଗୋଟେ ପାଖରେ, ବର୍ତ୍ତମାନ ଏଣ୍ଟ୍ରି କଲେ ବୁଦ୍ଧ ପାର୍କ ଦେଖାଉଛି। ଯଦି ମୁଁ ପହଞ୍ଚି ତାହେଲେ ପ୍ରଥମେ ବୁଦ୍ଧକୁ ଆପଣଙ୍କୁ ଦେଖାଇବି ହେଲା। ଦେଖିପାରୁଥିଲେ ଧଳା ଧଳା ଦିଶୁଛନ୍ତି, ଆଉ କେବେ ଯଦି ଆମକୁ ବୁଦ୍ଧଦେବ ସାର୍, ବୁଦ୍ଧଦେବ ସାର୍ ନା ହଁ ଦେବ ଲାଗିଛି। ଏତେ ମସ୍ତ ସିନ୍ କରୁଛନ୍ତି, ବସିବାଟା ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏଠି ହେବ ସଜାଛନ୍ତି। ଦେଖନ୍ତୁ ନାଇଟ୍ ପୁଣି ଆଉ ଲିଟିଲ୍ ବୁଦ୍ଧ, ଛୋଟ ବୁଦ୍ଧ ଏଠି ବସିବା ପାଇଁ କରୁଛନ୍ତି। ଦେଖନ୍ତୁ ଏଠି ବସନ୍ତି ଲୋକମାନେ, ଆଉ ଛୋଟ ବୁଦ୍ଧ ଥରେ ଘରେ ବସିଛନ୍ତି, ଲାଇଟ୍ ଯାକ ଲାଗିଛି ସିନ୍ ହେଲା। ଦେଖିଲେ ତ ମୁଁ ଉପରକୁ ଯାଉ, ଇଆ ଉପରକୁ ମୁଁ ଯାଇକି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ମୟୂର ଅଛି, ଦେଖନ୍ତୁ ଦେଖନ୍ତୁ ମସ୍ତ ଦେଖାରେ ଆପଣଙ୍କୁ ହେଲା।
ସାଇଡ଼୍ ବିକ୍ରି ଅଛି ସାଙ୍ଗ ସେ ସାଇଡ଼୍ରେ, ତା ପାଇଁ ଆଉ ଗୋଟେ ପାର୍ଟ କର। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଛାତ ଉପରକୁ ପଳାଇ ଯାଇଛି, ହେଲାକି ଛାତ ଉପରେ ମୁଁ ଭିଡ଼ିଓ ବନାଉଛି। ତଳରୁ ବନାଇଥିଲେ ଯେ ଆପଣମାନେ ଏତେ ଭଲ କରି ଦେଖିପାରିଲେ ନାହିଁ, ତ ଉପରୁ ବନାଇଛି କେତେ ସୁନ୍ଦର ଦିଶୁଛି ନା। ଏ ସାଇଡ଼୍ ଆଡ଼େ ବହୁତ ବହୁତ ଘର ଯାକ ଅଛି, ତ ସାଇଡ଼୍ ଆଡ଼େ ପାଇଁ ଆଉ ଗୋଟେ ପାର୍ଟ ମୁଁ ବନାଇଦେବି। ତ ସେ ପାର୍ଟ ଯାକ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର୍ କର, କମେଣ୍ଟ କର, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଓକେ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲେ ହିଁ ସେ ପାର୍ଟ ସାଇଡ଼୍ ପାର୍ଟ ଯାକ ସାଇଡ଼୍ ଯେଉଁ ଦିଶୁଛି ସେ ଘର ଯାକ ସବୁ ଯାକ ପାର୍କ ଗାଦି ଅଛି ଏଠି, ହେଲା କି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିଲେ ହିଁ ସେ ଭିଡ଼ିଓ ଦେଖିପାରିବେ। ଓକେ ସାଙ୍ଗମାନେ, ପୁଣି ଆଉ ସବୁ ଦେଖିପାରୁଥିବେ କିନ୍ତୁ ଅଶୋକ ଚକ୍ର ଦେଖିପାରୁନଥିବେ ନା, ଏଇଟା ଏଇଟା ଅଡ଼କା ହେଇଯାଏ ସାଙ୍ଗ। ମୁଁ ଦେଖାଉଛି ଆପଣଙ୍କୁ, ଦେଖ ଟେନସନ୍ ନିଅନ୍ତୁ ନାହିଁ ହେଲା। ଦେଖନ୍ତୁ ସାଙ୍ଗମାନେ ଦେଖିପାରୁଛନ୍ତି ତ, ମୁଁ ଟାଙ୍କି ଉପରେ ଥିଲି ସାଙ୍ଗ, ମୁଁ ଟାଙ୍କି ଉପରେ ଥିଲି ଏଇଟା ଆସୁନଥିଲି ସମୟ ଦେଖେ ପଳାଇଲେ ତ ଦିଶୁଛି ସଚରେ ସବୁ ଦିଶୁଛି। ମୟୂର ଅଛି ପୋଖରୀ ପଟ, ସେଇଟା ବି ଦିଶୁଛି, ଏଇଟା ସବୁ ଦିଶୁଛି ସାଙ୍ଗରେ। ଏବେ ଭଲ କର ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ହେଇଛି ନା, ଏତିକି ହିଁ ଭିତରେ ବୁଲି ବୁଲିଲା ବେଳକୁ ହାଲିଆ ଲାଗିଛି ଛାତ ଉପରେ ବୁଲିକିରି ଏମିତି ଦେଖିଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଓକେ ସାଙ୍ଗ, ଆଉ ନେକ୍ସଟ ଭିଡ଼ିଓ ଆହୁରି ବନେଇବି, ଭିତର ପାର୍ଟ ସବୁ ବନେଇବି। ତ ରହିଲି ନେକ୍ସଟ ପାର୍ଟ ପର୍ଯ୍ୟନ୍ତ, ବାଏ ବାଏ, ଜୟ ହିନ୍ଦୀ।